আজি ହେଉଛି 7 ନଭେମ୍ବର। ଚାଲ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1, ଏବେ କୃଷକମାନେ ଏହି ଯୋଜନା ଅଧୀନରେ ପାଇପାରିବେ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଆର୍ଥିକ ସହାୟତାର ଲାଭ ଉଠାଇବା ପାଇଁ ଅର୍ଥାତ୍ ପିଏମ୍ କିଷାନ ଏଫ୍ପିଓ ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କ ସଂସ୍ଥା କିମ୍ବା ଅଧୀନରେ ଅତିକ୍ରମରେ 11 ଜଣ କୃଷକ ରହିବା ଉଚିତ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବିଧାନର ଉପକରଣ କିମ୍ବା ସାର, କୀଟନାଶକ ଓ ଏବଂ ବିହନ କିଣିବାର ସାହାଯ୍ୟ କରାଯିବ। ସୂଚନା ଅନୁଯାୟୀ 2023-24 ସୁଦ୍ଧା ସରକାର 10,000 ଏଫ୍ପିଓ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖବର ନମ୍ବର 2, ପୁଣି ନୂଆପଡ଼ାରେ ବାଘ ଆତଙ୍କ। କେନ୍ଦୁବାହାର ଅଞ୍ଚଳରେ ଭଇସାରଦା ଗାଁରେ ବାଘ ପାଦ ଚିହ୍ନ ଠାବ ଦେଖାଯାଇଛି। ଅଞ୍ଚଳରେ ବାଘ ବୁଲୁଥିବା ଖବର ପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। 2 ଜଣଙ୍କ ବାଘ ଆକ୍ରମଣରେ ମୃତ୍ୟୁ ହେବା ପରେ ଏବେ ଲୋକ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏବେ ଭୟ ଦୂର କରିବାକୁ କ୍ଷେତ୍ରରେ ଚାଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବେ ବନ ଅଧିକାରୀ। 2 ଦିନ ତଳରେ ନୂଆପଡ଼ା ଅଞ୍ଚଳରେ ବାଘ ଧରା ପଡ଼ିଥିଲା। ଆଉ ଏବେ ଆଉ ଗୋଟିଏ ବାଘ ଦେଖିବାର ଖବର ଅଞ୍ଚଳରେ ଚଞ୍ଚଳିତ କରୁଛି ଚାଷୀମାନଙ୍କୁ।